हेलो फ्रेंड, प्रथमे मु आपण मानको मो चैनल रे वेलकम जणाउ छे। तो आज कारो वीडियो टी बहुत इंटरेस्टिंग होबो, तो सेथि पई आपण माने वीडियो टी को जम्मा रो भी स्किप करंतु नहीं, तो लास्ट जाय देखंतु। तो आज आमे तो रुसेई करी के देखैबो तो केमिति रुसेई करू छे एवं केमिति रहू छे एही। तो पुओ माने भी काहाटू कम नहंती रुसेई करिवारे, तो आमे भी करी पारो रुसेई, तो बेसी किछि करिबे नै। तो चालंतु रुसेई करी देखेबा तो आमे केमिति रुसेई करू छे। तो चालंतु रुसेई स्टार्ट करियो। प्रथमे देखंतु कोबी मु काटि नै छी एवं गोटे बेलारे रखी छी। तो एपटे आळु मध्ये काटि दै छी, देखंतु करै रे रखी छी। तो एठी भात बसै छी एवं कोबी आळु को मु सिझै दै छी। देखंतु ए सिझि सारिला परे तो रोसे स्टार्ट करिवे। तो सिझु गोटे मध्ये देखुथिबे मु आज स्पेशल होउछि खट्टा। तो याकु आपण माने कोन कहुथिबे मु जाणेनि, आम मयूरभंज रे बेसिकली याकु तो खट्टा फल कहा जाए एवं यार ना होउछि टक भेंडी। तो टक भेंडी फल मु किछि नेइछि, तो खट्टा आज प्रिपेरेसन करेंगे। तो बहुत बढ़िया लगे, जे भी खाई थे से जानते जे केमी लगे। तो चलतु बेसी किसी कहबे नहीं, तो जे खाई थे निहाती जानी तो केमी टेस्ट लगे, तो टेस्ट करके भी जन केमी लगुच। बर्तमान भात मध्य एवं आलु फुलकोबी सिझि सारिलाणी। तो सिझि सारिबा पर देखंतु एठी मसला फसला सब रेडी हे सारिछि। तो भात हे सारिछि, एपटे आलु बैगण आलु सब सिझि सारिछि। तो प्रथमे करैटे बसैले एवं तेल किछि देले। तो चलंतु तेल दे सारिबा पर तेलटी गरम हे सारिला पर आमे प्याज देलु। प्याज दे सारला परे ताकु भल भाबरे सिझै नेबा फिका पड़िया पर्यंत, हल्का टाइप रो फिका आसीबो। तो फिका हे सारला परे आमे अलगा अदा रसुण पेस्ट को ऐड कर नेइछे। वर्तमान चालंतु याकु भल भाबरे घांटि देबा। घाटी सारा पर ब्राउन टाइप रो कलर टे आसीबो। तो मसला कसा ही सारे पर बिलाती टिके ଆପଣଙ୍କ ଯେତିକି ଅନୁଯାୟୀ ସେତିକି ମିଶାଇ ଦେବେ ଏବଂ ଲୁଣ ଚାମୁଚ ନେଇ ନେଲି ମସଲା ଅନୁଯାୟୀ। ତ ଯେତିକି ମସଲା ଅନୁଯାୟୀ ଆପଣ ଲୁଣ ଦେବେ। ତ ଚାଲନ୍ତୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି ତୀଖା ଲାଲ। ତ ନେକ୍ସଟ ଘାଣ୍ଟି ଦେଉଛି ଟିକେ। ଘାଣ୍ଟି ସାରିବା ପରେ ଏବେ ଦେଖନ୍ତୁ ଚିଲି ପାଉଡ଼ର ଟିକେ ମିଶାଇ ଦେଇଛି, ରେଡ଼୍ ଚିଲି ଯେଉଁଟାକୁ କୁହାଯାଏ। ତ ରେଡ଼୍ ଚିଲି ମିଶାଇ ସାରିବା ପରେ ହଳଦୀ ବି ମିଶାଇଦେବି ଏବଂ ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇସାରିଛି ମସଲା ଗୁଡ଼ିକ। ତ ମସଲା ଗୁଡ଼ିକ ମିକ୍ସ ହେଇସାରିବା ପରେ ତ ସେଥିରେ ପାଣି ଟିକେ ଆଡ଼୍ କରିନେବେ। ଦେଖନ୍ତୁ ଭଲ ଭାବରେ ମସଲା କଷା ସରିଲାଣି। ତ ମସଲା କଷା ସରିବା ପରେ ଏବେ ପାଣି ଟିକେ ଆଡ଼୍ କରିନେଇଛି। ତ ଏବେ ପାଣି ଦେଇସାରିବା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ।
ଭଲ ଭାବରେ ଫୁଟି ସାରିବା ପରେ ତ ଦେଖନ୍ତୁ କ'ଣ କରୁଛି ଆପଣ ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓଟିକୁ ତ ଫୁଟିବା ପାଇଁ ଛାଡ଼ି ଦେଇଛି ବର୍ତ୍ତମାନ ତ ଦେଖନ୍ତୁ ଏମିତି କଲର୍ ଆସିଯିବ ଫୁଟି ସାରିବା ପରେ ତ ଏବେ ମୁଁ ସେ କୋବି ଆଉ ଆଳୁକୁ ସେଥିରେ ଆଡ଼୍ କରି ନେଉଛି ଏବଂ ଆଡ଼୍ କରିସାରିବା ପରେ ସମସ୍ତ ଜିନିଷ ତାକୁ ଟିକିଏ ଭଲ ଭାବରେ ଘାଣ୍ଟି ଦେବେ ଯେମିତି କୋବି ଗୁଡ଼ିକ ଗୁଣ୍ଡ ନ ହୁଏ ନହେଲେ ଏତେ ଘାଣ୍ଟିବେ ଯେ ପୁରା ଗୁଣ୍ଡ କରିକି ଛାଡ଼ିଦେବେ ବେଶୀ ସିଝିଥିଲେ ସେମିତି ମାନେ ଗୁଣ୍ଡ ହେଇଯାଏ ତ ଠିକ୍ ମିଡ଼ିୟମ୍ ସାଇଜ୍ର ସିଝେଇଥିବେ ତ ଦେଖନ୍ତୁ ଏଥିରେ ଏହାକୁ ଭଲ ଭାବରେ କଷି ନେବା ତାପରେ ଏଥିରେ ଯେତିକି ପାଣି ଦରକାର ସେତିକି ଆପଣ ମାନେ ଆଡ଼୍ କରିବେ ଏବେ କଷା ସରିଲା ପରେ ଦେଖନ୍ତୁ ମୁଁ ପାଣି ଦେଇଦେଇଛି ଏବଂ ଗୋଟିଏ ଘାଣ୍ଟି ଦେଇଛି ତ ଘାଣ୍ଟି ସାରିବା ପରେ ଲୁଣ ବି ଦେଇଦେଇଛି ତାପରେ ଦେଖନ୍ତୁ ଏପଟେ ଆମର ଖଟା ମଧ୍ୟ ପ୍ରିପାରେସନ୍ ଚାଲିଛି ତ ଲୁଣ ଦିଆ ଚାଲି ଲୁଣ ଦେଇଦେଇଛି ଯେତିକି ଅନୁଯାୟୀ ଆପଣ ସେତିକି ଦେବେ ଲୁଣ ତ ଖଟା ଆଉ ବାଇଗଣ ତ ଦେଖନ୍ତୁ ଖଟାଟିକୁ ବେଶୀ ଖଟା ଲାଗିବନି ବୋଲି ମୁଁ ଏଥିରେ ବାଇଗଣ ଆଡ଼୍ କରିଛି ଯେମିତିକି ଆପଣମାନେ ଦେଖିଥିବେ କି ଆପଣମାନେ ଘରେ ବି ରୋଷେଇ କରୁଥିବେ ଯେ ଦହି ବାଇଗଣ କରନ୍ତି ଯେ ଟାଇପ୍ର ଟିକିଏ ହାଲୁକା ଟାଇପ୍ର ଖଟା ଲାଗେ ସେମିତି ବାଇଗଣ ଦେଲେ ଟିକିଏ ଖଟାଟାକୁ କମେଇ ଦିଏ ତ ଏପଟେ ଦେଖନ୍ତୁ ଇଏ ଆମର ଏପଟେ ଆଳୁ ଆଉ ଫୁଲକୋବି ତରକାରୀଟି ମାନେ ହେଇସାରିଛି ତ ମୁଁ ବନ୍ଦ କରିଦେଲି ଫ୍ଲେମ୍ଟିକୁ ବନ୍ଦ କରିଦେଇ ଏବେ ଢାଙ୍କୁଣି ଦେଉଛି ଓକେ ତ ଏପଟେ ଦେଖନ୍ତୁ ଖଟା ମଧ୍ୟ ସିଝି ଆସିଲାଣି ସିଝି ଆସିସାରିଲା ପରେ ସିଝି ସାରିବା ପରେ ଦେଖନ୍ତୁ କେମିତି କଲର୍ ହେଇଯାଇଛି ପୁରା ଲାଲ ରକ୍ତ ଭଳିଆ ଦେଖାଯାଉଛି ଦେଖନ୍ତୁ ପୁରା ବହୁତ ବଢ଼ିଆ ଦେଖାଯାଉଛି ଲାଲ କଲର୍ ଦିଆହେଇଛି ଯିଏ ହେଲେ ବି କହିବ ତ କଲର୍ ଦିଆହେଇଛି ତ ଏବେ ଆମେ ଖଟା ରୋଷେଇ କରିବା ତ ସେଥିରେ ଦେଖନ୍ତୁ ମୁଁ ପିଆଜ ନେଇଛି ତ ଆପଣ ପିଆଜ ନ ନେଲେ ବି ଚଳିବ ତ ତାକୁ ଯେମିତି କରିବେ ଆପଣ ସେମିତି ମାନେ ଭଲ ଲାଗିବ ତ ଖଟା ନ ଲାଗିବା ପାଇଁ ବେଶୀ ବେଶୀ ଖଟା ନ ଲାଗିବା ପାଇଁ ମୁଁ ତେଲ ଏବଂ ପିଆଜ ନେଇଛି ଏହାକୁ ପିଆଜକୁ ସିଝେଇ ସିଝଉଛି ଦେଖନ୍ତୁ ସେଥିରେ ମୁଁ କିଛି ଅଦା ଆଉ ରସୁଣ ମଧ୍ୟ ଆଡ଼୍ କରିଦେଇଛି ଫିକା ହେଇସାରିବା ପର୍ଯ୍ୟନ୍ତ ଏବଂ କଷୁଛି ଓକେ ତ ଭଲ ଭାବରେ କଷି ନେବେ ଦେଖନ୍ତୁ ଆପଣ ଘାଣ୍ଟି ଦେବେ ନହେଲେ ଲାଗିଯିବ ତ ଭଲ ଭାବରେ ଘାଣ୍ଟି ସାରିବା ପରେ ତାପରେ ପାଣି ଟିକେ ଆଡ଼୍ କରିଦେବେ ପାଣି ଟିକେ ଆଡ଼୍ କରିବା କାରଣ ସେ ଆମର ପିଆଜ ଆଉ ରସୁଣ ଗୁଡ଼ାକ ଏବେ ସବୁ ମସଲା ମଧ୍ୟ ଆଡ଼୍ କରିଦେବେ ସିଝି ସାରିଲା ପରେ ପିଆଜ ଆଉ ଅଦା ରସୁଣ ଦେଇଥିବେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏଠାରେ ସବୁ ଲୁଣ ଲଙ୍କା ଅଦା ହଳଦୀ ସବୁ ଦେଇଦେବେ ଓକେ ସବୁ ଆଡ଼୍ କରିସାରିବା ପରେ ତ ଦେଖନ୍ତୁ ମୁଁ ଏବେ ସିଝେଇଥିବା ଖଟାକୁ ଟକ ଭେଣ୍ଡି ଗୁଡ଼ିକୁ ମୁଁ ଏଠି ଆଡ଼୍ କରୁଛି ତ ଦେଖନ୍ତୁ କେମିତି ରେଡ଼୍ କଲର୍ର ସବୁ ଦେଖାଯାଉଛି ଆଉ ବାଇଗଣ ଗୁଡ଼ିକ ବି ମଧ୍ୟ ରେଡ଼୍ କଲର୍ କରିଦେଇଛି ତ ସବୁ ରେଡ଼୍ କଲର୍ ହେଇଯାଇଛି ବେସିକାଲି ବାଇଗଣ ଗୁଡ଼ାକ ଆମର ଧଳା ଦେଖାଯାଏ ତ ଦେଖନ୍ତୁ ଦେଖିପାରୁଥିବେ ଏଠି କେମିତି ରେଡ଼୍ କଲର୍ର ଦେଖାଯାଉଛି ତ ଦେଖନ୍ତୁ ତରକାରୀ ବି ମଧ୍ୟ ରେଡ଼୍ କଲର୍ର ହେଇଯାଇଛି ଓକେ ତ ଏବେ ମୁଁ ଆଡ଼୍ କରିଦେଇଛି ତ ଏବେ ଫୁଟି ସାରିବା ପରେ ଯାଇକି ହେଇଯିବ ତ ଏପଟେ ଦେଖିପାରୁଥିବେ ଏହା ଆମର ପ୍ରିପାରେସନ୍ ହେଇସାରିଛି ଓକେ ତ ହେଇସାରିବା ପରେ ପ୍ରିପାରେସନ୍ ଫୁଟିବା ଷ୍ଟାର୍ଟ କରିଦେଲାଣି ତ ଫୁଟିବା ରେଡ଼୍ କଲର୍ଟି ଟିକିଏ କଟିଯାଇଛି ଓକେ ଏହାକୁ ବେଶୀ ଝୋଳ ରଖିବେ ନାହିଁ କାହିଁକି ନା ବେଶୀ ଝୋଳ ରଖିଲେ ବି ହେବ ତ ଯେତିକି ଆପଣମାନଙ୍କୁ ଏକ୍ସଟ୍ରା ଟିକିଏ ଖଟା ହେଇଯାଇଛି ତ ଆଡ଼୍ କରାହେଇଛି ତ ଆଉ ଟିକିଏ କମ୍
ମିଶେଇ ଥିଲେ ବି ହେଇଥାନ୍ତା, ତ ଆମର ମେମ୍ବର ଟିକେ ଏକ୍ସଟ୍ରା, ତ ସେଥିପାଇଁ ମୁଁ ମାନେ ଏକ୍ସଟ୍ରା ମିଶେଇ ଦେଇଛି। ତ ଏହାକୁ ଭଲ ଭାବରେ ଫୁଟି ସାରିବା ପରେ ତ ଦେଖିନେବେ, ଏବଂ ଖାଇଲା ବେଳେ ଆପଣ ଲଙ୍କା, ତ ଏବେ ହେଇସାରିଛି, ମୁଁ ବନ୍ଦ କରିଦେଉଛି ଫ୍ଲେମ୍ଟିକୁ। ତ ଫ୍ଲେମ୍ଟିକୁ ବନ୍ଦ କରିସାରିବା ପରେ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଦୁଇଟା ଯାକ ତରକାରୀ। ତ ଦୁଇଟା ଯାକ ତରକାରୀ ପ୍ରସ୍ତୁତ ହେଇସାରିଲା ପରେ ତ ଖାଇବା ଟାଇମ୍ରେ ଆପଣମାନେ କଞ୍ଚା ଲଙ୍କା ଏବଂ ଲୁଣ ଟିକେ ଦଳିକି ଖାଇବେ, ଯେ ଖାଇଥିବ ସେ ଜାଣିଥିବ କେମିତି ଲାଗେ। ଓକେ, ତ ଆଜିକାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ, ଏବଂ ଏହି ଚ୍ୟାନେଲ୍ରେ ଯଦି ନୂଆ ଥାନ୍ତି ତ ରେଡ଼୍ କଲର୍ର ସବସ୍କ୍ରାଇବର ବଟନ୍ଟିକୁ ଦେବେ, ଘଣ୍ଟି ବଟନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼୍ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଆଜି ପାଇଁ ଏତିକିରେ ରହୁଛି, ତ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ଟାଇମ୍ ଦେଇଥିବାରୁ ଧନ୍ୟବାଦ, ଏବଂ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।